ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଖୁସିରେ ଥିବେ। ତାର ଟାଇମ୍ ଆସିକି ହେଇଗଲାଣି 4ଟା। ଏବେ ମୁଁ ଯିବି ବୁଲିବାକୁ। ବୁଲି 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 ଆସିବି କେତେବେଳେ ଦେଖିବା। ଆଜି କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯିବା ଆଉ ଏକୁଟିଆ ପୁଣି ଆଉ କେହି ନୁହଁ। ବୁଲି ବୁଲି ମାମା କୁଆଡ଼େ ଯାଇଥିଲା ଗୋଟେ, ବୁଲି ବୁଲି ଆସିଲା। ଆସିକି ଏବେ ବସିକି ଇପି ବନଉଛି। ଇପି ବନେଇକିରି କ'ଣ କରୁଛୁ ମାମା? ଇପି ବନଉଛି। ଆକ୍ଚୁଆଲି ଯାଇଥିଲି, ବର୍ଷା ହେଲା ବୋଲି ଫେରିକି ପଳେଇ। ଗଲୁନୁ ଭାଉଜ ଆଣ୍ଟି ଘରକୁ? ପନିର ଆଣ୍ଟି। ପନିର ଆଣ୍ଟି। ପନିର ଆଣ୍ଟି ପ୍ରବଳ। କୋଉଠି ବା? ଭିଡ଼ ପ୍ରବଳ। ଇପି ବନେଇବା ଚାଲିଛି ଦେ। ତାପରେ କ'ଣ ପଡ଼ିବ? ଯିଏ ଇପି ଖାଇବାର ରେସିପି ଜାଣିନଥିବ, ତାହେଲେ ଏଇଠି ଶିଖିଯିବ। ଆଉ ମାରେ ପକେଇଦେବ। ସେପଟେ ଗରମ ପାଣି ବନେଇଥିଲା, ଏପଟେ ଦବ। ଏଇନା ଢାଳିଦବ, ଫୁଟେଇଦବ। ହଁ। ଏଇଟା ହଉଛି ଜଲ୍ଦି ଖାଇବା ରେସିପି। ଏପଟେ ବସେଇଦବ ପାଣି, ଏପଟେ ଇପିକି କରିଦବ, ହାଇରେ ଦେଇଦବ, ଏମିତି କରିଦବ। କଢ଼େଇଟା ପୁରା ପରିଷ୍କାର ଦେଖାଯାଉଛି। ଦେଖା ଦେଖା ମତେ। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଇପି ନୁଡୁଲ୍ସ। ତାକୁ ଏଇଠି ଏମିତି ପକା ହେଲା। ତ ଇଏ ହଉଛି ତା ମସଲା, ତାକୁ ଟିକେ ପକେଇ ଦବା। ଆହା। ଏମିତି ପକେଇ ଦେଲା ପରେ ସନ୍ଧ୍ୟାବେଳେ ବି ଘଣ୍ଟ ବାଜୁଛି। ମୁଁ ଶୁଭୁଥିବ ଆଣିଛି ଆପଣଙ୍କୁ। ତିନିଟା ଇପି। ଚାରିଟା ନା ତିନିଟା? ଚାରିଟା ଆଣିଥିଲି, ତିନିଟା, ଗୋଟେ ପକେଇ ସାରିଛି ଆଉ ତିନିଟା ଅଛି। ସେ ତିନିଟାକୁ ଏବେ ଇଟିଂ ହେଇଯିବ। ସେଟା ଭଲରେ କଲେ ହବନି। ଯାଇଥିଲି କଟକ। ପକେଇଲା ଆଉ ସେ ପାଣି ତକ ମରି। ସେଠି ଭଲ ଭଲ ନା। ଆଉ ମୁଁ ଚାରିଟା ଭିତରେ ଚାରିଟା ପକେଇବି ବୋଲି ପାଣିଟା ଦେଇଥିଲି। ଯାଇଥିଲି ସେଠି ଭିଡ଼ ଇପି କେତେ ବାଟ ଗଲା? ହେଇଗଲା। ସରିଗଲାଣି? ହଁ। ତୁ କ'ଣ ଚିକେନ ମଟନ ସିଝେଇଲା ଭଳିଆ ବସିକି ସିଝେଇଲୁ? ଇଏ ହଉଛି ମୋ ଟ୍ୟାଲେଣ୍ଟ। ଯାଇଥିଲି କଟକ, ସେଠି ଭିଡ଼। ଆଚ୍ଛା, କୋଉଠି ଗୀତଟା ଜାଣିଦେଇଛି ଆଉ। ଆରେ, ରିଲ୍ସ ଦେଖି ଦେଖି ମୋର ମନେ ବି ହେଇଯାଇଛି। ମୁଁ ଗୀତଟା ଗାଉଛି, ଯାଇଥିଲି ଆଉ କଟକ। ସେଇଟା ଗୋଟେ ରିଲ୍ସ ବନେଇ ଦଉ। ମତେ ମାମୁଁ କହିଲେ ରିଲ୍ସ ଟା ବନେଇବା ପାଇଁ, ବନେଇବା। ଆଉ ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଘୋଡ଼ାର ଚୂଳ। ଘୋଡ଼ାର ଚୂଳ। ଅଲଗା ୱାର୍ଡ ଭଳିଆ କହିଛନ୍ତି, ସେଥିପାଇଁ ମୁଁ ୟୁଜ୍ କରେ। ଘୋଡ଼ାର ଚୂଳ, ର ଚୂଳ, ର ଚୂଳ, କ'ଣ ର ଚୂଳ। ମୋ ଚିକେନଟା, ସରି, ଆଜି ମୁଁ ଇପିଟା ଖାଇକି ମୋ ମାମା ନାଚିବ, ଲାଲ ଟହ ଟହ ଦେଇ ଗୋଲାପ ଗୋଲୁ ପଦ ନା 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 ରେ ନା ନା। ଠିକ ନା ମାମା? ସେପଟେ ଭ୍ରାତାଶ୍ରୀ ଅଛନ୍ତି, ଖାଇବେନି ବୋଲି ମନା କରୁଛନ୍ତି। ମୁଁ ଏବେ ବାହାରିଲି ହସ୍ପିଟାଲ। ହସ୍ପିଟାଲ କାହିଁକି ନା ଆମର ଜଣେ ମା ହେବେ, ତ ତାଙ୍କର ଦେହ ବହୁତ ଖରାପ ହେଇଛି। ସେ ଅପରେସନ୍ ହେଇଛନ୍ତି, ଏଠି ହସ୍ପିଟାଲରେ ଅଛନ୍ତି। କିନ୍ତୁ ଏମିତି ସବୁ ମାନେ ଘରେ ସବୁ ଦୁନିଆ ଏସବୁ ପ୍ରୋବ୍ଲେମ୍ ସକାଶେ ମୁଁ ଯାଇକି ତାଙ୍କୁ ଟିକେ ଦେଖା କରିପାରିନି। ବହୁତ ଦୁଃଖ ଲାଗୁଛି, ହେଲେ ତଥାପି ସମୟ ବାହାର କରିକି ଯାଉଛି। ତାପରେ ଆଗକୁ କ'ଣ ହେବ କ'ଣ ନାହିଁ ଦେଖେଇବି। ଆଉ ଆସୁଛି, ଟାଟା। ଫ୍ରେଣ୍ଡସ୍, ମାମା ଏବେ ପଳେଇବ। ଘରର ସବୁ କାମ ଏବେ ମୋର। ବାସନ ମାଜ, ତାକୁ ଘରଟା ଝାଡ଼ୁ କରିବି ଟିକେ, ତାପରେ ଏସବୁ ଯେଉଁ କୋତରା ହେଇକି ପଡ଼ିଛି ତାକୁ ଟିକେ ସାଇଜ୍ କରିବା, ତାପରେ ଯାଇକି ଯା। ତ ଫ୍ରେଣ୍ଡସ୍, ଟାଇମ୍ ଆସିଲାଣି 11ଟା। 11ଟା ହେଇଗଲାଣି। ମାମା ତାର କୁଆଡ଼େ କୁଆଡ଼େ ଯାଇଛି। ଆମେ ମା ଝିଅଙ୍କର କାମ ସରିନି, ଦେଖନ୍ତୁ। ଆମର ଆଉ ଏତିକି କାମ ଅଛି। ଏରା ସବୁ ଶୁଖା ଶୁଖି କରୁଛି ଘର ଭିତରେ। ତାପରେ ଟିକେ ଟିକେ ଭିଡ଼ିଓ ଅଛି, ବେଶୀ କିଛି ଭିଡ଼ିଓ ଆଜି ନାହିଁ। ତାପରେ ଏବେ ଯିବୁ ଶୋଇବୁ, ସେପରେ ଭିଡ଼ିଓ ଏଡ଼ିଟିଂ କରିବୁ ଆଉ। ତ ରହିଲୁ। ଆଜିକା ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଆସିଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇଦେବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।